ସେଠୁ ପାଇଲ କୋଉଠୁ ସେଠୁ କେମିତି ଆଣିଲ କେମିତି କେତେବେଳେ ନେଲ କେତେବେଳେ ପେଟ କଟା ଭଲ ହେଇଗଲା ହଁ ମମ୍ମି କେବେ ଫୋନ୍ କରିଥିଲି ପେଟ କାଟୁଥିଲା ବୋଲି ନା ନା ମମ୍ମି କେବେ ପେଟ କାଟୁଥିଲେ ତମ କାଟୁଥିଲା ବୋଲି ମମ୍ମି କେବେ ଫୋନ୍ କରି କହିଲଟି ଏସବୁ କାରସତ କରିବାକୁ ତମକୁ ଟାଇମ୍ ହେଉଛି ନିଦ ଲାଗୁନି ହଁ ଲାଜ ଶ୍ରମ ତ ଲାଜ ଲାଗୁଛି ନା ଏଇଟା କେମିତି ଲଗାନି ଟିକେ ଲଗେଇଲ ଟିକେ ଲଗେଇଲୁ କେମିତି ଲଗେଇଲୁ ଟିକେ ବୋପା ଲଗଉନୁ କିଛି କହିବନି ମ ଲଗା ବୋଉ କ'ଣ କହିବ ଆଉ ଟିକେ ଲଗଉନ ଆଉ ଟିକେ ଲଗା ଶିଖିଲ କେମିତି ମାମା